ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ର ଚାହିଦା ବହୁତ ମାତ୍ରାରେ ବଢି ଚାଲିଛି, ଏବଂ ପ୍ରତି ଗ୍ରାମରେ 2-3 ମିନି ରାଇସ୍ ମିଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। 6x40 ମଡ଼େଲ ହେଉ, କିମ୍ବା 6x200 ମଡ଼େଲ ହେଉ, କିମ୍ବା 6x300 ମଡ଼େଲ ହେଉ, ଯଦି ଆପଣ 6x40 ମଡ଼େଲ କିଣିଛନ୍ତି, ତେବେ ଏ ଛୋଟ ଛୋଟ ପ୍ରୋବ୍ଲେମ୍ ଆପଣଙ୍କ ମେସିନ୍ରେ ଆସିପାରେ, ଠିକ୍ ଅଛି। ଯେମିତିକି ଆପଣଙ୍କର ଯଦି ଯେମିତିକି ପ୍ରୋବ୍ଲେମ୍ ହେବ, ଆପଣଙ୍କର ଚାଉଳରେ ପ୍ରବଳ ମାତ୍ରାରେ କୁଣ୍ଡା ରହିବ, ସେକେଣ୍ଡ ଓଭର ପକାଇଲେ ମଧ୍ୟ କୁଣ୍ଡା ରହିବ, ଠିକ୍ ଅଛି, ଏବଂ ଆପଣ ଜାଣିପାରନ୍ତି ନାହିଁ ପ୍ରକୃତରେ କୁଣ୍ଡା କ'ଣ ପାଇଁ ରହୁଛି। ଆପଣ ଅନୁମାନ କରିଥିବେ କି ଆପଣ ଫ୍ୟାନ୍ ଖରାପ ହେଇଯାଇଛି, ବହୁତ ପ୍ରକାର ଭାବିଥିବେ, ଠିକ୍ ଅଛି। ତ କୁଣ୍ଡା ରହିବାର କାରଣ ହେଉଛି, ଯଦି ଆପଣଙ୍କର ଏମିତି କୁଣ୍ଡା ରହୁଛି ଯେ ଫ୍ୟାନ୍ ଠିକ୍ ଥାଇ ମଧ୍ୟ ଆପଣଙ୍କର କୁଣ୍ଡା ରହୁଛି ଚାଉଳରେ, ତେବେ ଆପଣ ବହୁତ କମ୍ପାନୀ ଏମିତି ଆପଣଙ୍କୁ ମିଳିଯିବ, ଯେଉଁ ଜାଲି ଅଛି କମ୍ପାନୀ, ବହୁତ କମ୍ପାନୀ, ଠିକ୍ ଅଛି। ଏ ଜାଲି କମ୍ପାନୀମାନଙ୍କ ମଧ୍ୟରେ ଧର ଆପଣ 1mm ର ଜାଲି ଆଣିଛନ୍ତି, ତେବେ ଆପଣଙ୍କର ଯେଉଁ ହୋଲ୍ ଅଛି ସେଇଟା 1mm ହୋଇନଥାଏ, କାରଣ ବହୁତ ପ୍ରକାର କମ୍ପାନୀ ଅଛି, ସେମାନେ ସେମାନଙ୍କର ଜାଲି ହୋଲ୍କୁ ସଠିକ୍ ଭାବରେ କରନ୍ତିନି, ଯାହାଫଳରେ ଇଏ ଅସୁବିଧା ଆପଣ ଭୋଗନ୍ତି, ଠିକ୍ ଅଛି। ବହୁତ କମ୍ପାନୀ ଅଛନ୍ତି, ଏ ଜାଲି ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଜାଲି, ଏ ଯେଉଁ ହୋଲ୍ ଅଛି, ଏ ହୋଲ୍ 1mm ଠାରୁ, କିନ୍ତୁ ଏଇଟା 1mm ଜାଲି ଆସିଛି, କିନ୍ତୁ ଏଇଟା 1mm ଠାରୁ ଛୋଟ ରହୁଛି, ଠିକ୍ ଅଛି। ସେଥିପାଇଁ ମୋର ଇଏ ଛୋଟିଆ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ସାହାଯ୍ୟରେ କହୁଛି କି ଆପଣଙ୍କର ଯଦି ଏମିତିଆ ପ୍ରୋବ୍ଲେମ୍ ହେଉଛି, ଆପଣ ଜାଲିକି ଚେଞ୍ଜ କରିପାରିବେ, ଠିକ୍ ଅଛି। ମୋର ଏଇ ଜାଲି ପକାଇକିରି ପ୍ରବଳ ମାତ୍ରାରେ କୁଣ୍ଡା ରହୁଥିଲା, ଠିକ୍ ଅଛି, ସେଥିପାଇଁ ମୁଁ ଆଉ ଗୋଟେ ଜାଲି ପକାଇଛି, ମାନେ କଳ ଏକଦମ ମସ୍ତ ହିଁ ଚାଲିଛି, ଠିକ୍ ଅଛି। ଯଦି ଆପଣଙ୍କର ଏ ଏମିତିଆ ଜାଲି ଆଣୁଛନ୍ତି, ଠିକ୍ ଅଛି, ବହୁ ବିଭିନ୍ନ ପ୍ରକାର ମାର୍କେଟରେ ଆପଣଙ୍କୁ ଜାଲି ମିଳିଯିବ, ଯଦି ଏ ଜାଲି ଆଣୁଛନ୍ତି, ଠିକ୍ ଅଛି, ଏ ଜାଲି ଦେଖିବାର ତ ପୁରା ଛୋଟ ରହୁଛି, 1mm ଜାଲି କିନ୍ତୁ ଛୋଟ ରହୁଛି। ଏ ଜାଲି ଲଗେଇବା ଦ୍ୱାରା କ'ଣ ହେଉଛି ନା, ଯେତେବେଳେ କଳ ଚାଲୁଛି, ପ୍ରଥମେ ପ୍ରଥମେ ତ ଆରାମସେ ଚାଲିବ, ଯେମିତି ପାଞ୍ଚ ଦଶ ଜଣ ପେଶା ହେଇଯିବ, ଇଏ ହୋଲ୍ ଗୁରା ସବୁ ଖୁଦ ସାହାଯ୍ୟରେ, ଯେଉଁ ଚାଳର ଖୁଦ ରହେ, ଇଏ ଖୁଦ ସାହାଯ୍ୟରେ ବନ୍ଦ ହେଇଯିବ, ମାନେ ଗୋଟାଏ ବି ଫାଙ୍କା ଆପଣଙ୍କୁ ଦେଖିବାକୁ ମିଳିବନି, ଠିକ୍ ଅଛି। ସେତେବେଳେ ଆପଣଙ୍କର କୁଣ୍ଡା ଫ୍ୟାନ୍ ପଟେ ଆସିବନି, ତ ସବୁଯାକ ଚାଉଳ ପଟେ କୁଣ୍ଡା ଆସିବ ହେରି, ନିଶ୍ଚିନ୍ତ ଆପଣମାନେ ଦେଖିଥିବେ ଆପଣଙ୍କର କୁଣ୍ଡା ପଟେ ଏପଟେ ସବୁଯାକ ଚାଉଳ ଆସିବ, ସେପଟେ ଆଉ ଜମା ଯିବନି, ଯେହେତୁ ଏସବୁ ହୋଲ୍ ସବୁ ବନ୍ଦ ହେଇଯାଇଥିବ, ଖୁଦ ସାହାଯ୍ୟରେ ସବୁ ବନ୍ଦ ହେଇଯିବ, ଫେର୍ ଖୋଲି ତାକୁ ସଫା କରି ଲଗେଇଲେ ଫେର୍ ଆରାମସେ ଚାଲିବ, 10-15 ଦିନ ଫେର୍ ସେ ଫେର୍ ମଧ୍ୟ ଜାମ୍ ହେଇଯିବ, ଦେଖିବେ ଆପଣଙ୍କ ପୁରା ପୁରି ଜାଲି ପୁରା ଜାମ୍ ହେଇଯାଉଥିବ। ଯଦି ବି ଆପଣଙ୍କର ଖୁଦ ସାହାଯ୍ୟରେ ଜାଲି ବନ୍ଦ ହେଇଯାଉଛି, ତେବେ ଆପଣ ନିଶ୍ଚିନ୍ତ ଜାଲିକି ଚେଞ୍ଜ କରିଦିଅନ୍ତୁ, ଠିକ୍ ଅଛି, ଭଲ ଜାଲି ଆଣି ଲଗାନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ ଛୋଟ ପ୍ରୋବ୍ଲେମ୍ ଆପଣଙ୍କର ନିଶ୍ଚିନ୍ତ ସଲ୍ଭ ହେଇଯିବ। ଆଶା କରୁଛି ଆପଣ ଏଇ ଭିଡ଼ିଓରୁ କିଛି ଜାଣିବାକୁ ପାଇଥିବେ, ଠିକ୍ ଅଛି, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏବଂ ସାଙ୍ଗସାଥି ସେୟାର ନିଶ୍ଚିନ୍ତ କରିଦିଅନ୍ତୁ, ଠିକ୍ ଅଛି। ଆଉ ଜାଲି ସବୁବେଳେ 1mm ର ଲଗାନ୍ତୁ, କିମ୍ବା 1.2ର ଲଗାନ୍ତୁ, ଠିକ୍ ଅଛି, ଆପଣ ବହୁତ ବଢ଼ିଆ ସେ ଧାନ ପେଶିବେ। ଆଉ ମୋର ଏଇ ଛୋଟ ବିଜନେସ୍ କେମିତି ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେବେ। ଏଇ ଯେଉଁ ଜାଲି ଦେଖିପାରୁଥିବେ, ଇଏ ଗୋଟାଏ ହୋଲ୍ ହେଇଛି, ଗୋଟାଏ ହୋଲ୍ରେ ଏଇଟା ଡ୍ୟାମେଜ୍ ବର୍ତ୍ତମାନ ହେଇଯାଇଛି, ଲଗେଇନି, ଯେହେତୁ ତା ଦେହରେ ଜାମ୍ ହେଇଯାଉଛି ସେଥିପାଇଁ ଲଗେଇନି, ସେକେଣ୍ଡ ଟାଇମ୍ ଲଗେଇ ହେବ, ଦେଖିବା ଟ୍ରାଏ କରିବା। ଯେଉଁ ଜାଲିରେ ଆପଣଙ୍କର ଚାଉଳର ଖୁଦ ନ ଲାଗିବ ସେମିତିକା ଜାଲି ପକାନ୍ତୁ, ଠିକ୍ ଅଛି, ଆପଣଙ୍କର ମସ୍ତ ଚାଉଳ ହେବ, ଠିକ୍ ଅଛି, ଦେଖିବେ ପୁରା ପୁରୀ ଫାଣ୍ଟାଷ୍ଟିକ୍ ଚାଉଳ ହେବ।